ଜଣା ନାହିଁ, ଆଜି ମୋ ଭାଇ ସକାଳୁ ଉଠି ମୋ କାନ ପାଖରେ ଖାଲି କହି ଚାଲିଛି, ଆଜି ମୁଁ ମାର୍କେଟ ଯିବି, ଅଣ୍ଡା ରୋଲ ଖାଇବି। ତାର ଏଇ କଥାକୁ ମୁଁ ଇଗ୍ନୋର କଲି, କିନ୍ତୁ ସେ ବାରମ୍ବାର କହି ଚାଲିଥିଲା ମୋ ଆଗରେ। ତାର କଥା ଶୁଣିକି ମୋର ବି ଇଚ୍ଛା ହେଲା ଅଣ୍ଡା ରୋଲ ଖାଇବା ପାଇଁ। ତ ମୁଁ କହିଲି, ହଉ ଭାଇ, ମୁଁ ବି ଯିବି ତୋ ସହ ଅଣ୍ଡା ରୋଲ ଖାଇବା ପାଇଁ। ତ ମୋ ଭାଇ କହିଲା, ତୁ ତୋ ମୁହଁ ଦେଖିଛୁ? କହିଲା କଣ ନା ଅଣ୍ଡା ରୋଲ ଖାଇବ। ତାର ଏଇ କଥା ଶୁଣିକି ମୋ ଆତ୍ମସମ୍ମାନକୁ ବାଧା ହେଲା। ମୁଁ ବି ଭାଇକୁ ଚ୍ୟାଲେଞ୍ଜ ଦେଇଦେଲି ଆଉ କହିଲି, ମୁଁ ସବୁଠୁ ବେଷ୍ଟ ଏଗ ରୋଲ ବନେଇବି। ଚ୍ୟାଲେଞ୍ଜ ନା ଶୁଣିକି ଭାଇ କହିଲା, ତତେ ତ ଚାହା ବି ବନେଇ ଆସେ ନା, କହୁଛି ଏଗ ରୋଲ ବନେଇବି। ମୁଁ ବି ନିଷ୍ପତ୍ତି ନେଲି ଯେମିତି 15 ମିନିଟରେ ବନେଇକି ସାରିବି। ଯାହା ପାଇଁ ପରିବାକୁ କାଟି ସେଥିରେ ମସଲା ସବୁ ଦେଇ ଭାଜିଦେଲି। ତାପରେ ଅଟା ଆଉ ମଇଦାରେ ରୁଟି କରି ସେଥିରେ ଅଣ୍ଡାକୁ ଦେଇ ସେକିଦେଲି। ଦେନ୍ ପରିବା ସହ ପିମ୍ଲେଟ ଦେଇ ସୁନ୍ଦର ଭାବରେ ରୋଲ ବନେଇଦେଲି। ଠିକ୍ ସେତିକି ବେଳେ ଭାଇ ଆସିଲା ଆଉ ମୋ ଏଗ ରୋଲକୁ ଛଡେଇକି ନେଇ କହିଲା, ମୁଁ ତ ବାହାନା କରୁଥିଲି, ସତ କଥା ତ ତୋ ଦ୍ୱାରା ଏଗ ରୋଲ ବନେଇବାର ଥିଲା।